ଓଳାଶୁଣି ଗୁମ୍ଫାଯାତ୍ରା ଉତ୍ସବ ମୁଖର ସନ୍ଥ ସଂରକ୍ଷିତ ଦାସଙ୍କ ସାଧନ ପୀଠ ଏହା ହେଉଛି ଆମ ଉତ୍କଳ ସଂସ୍କୃତିର ମହାନ ଗାଥା ଯେଉଁଠି ରାଜାପୁଅ ଯୋଗୀ ହୋଇଯାଏ ରାଜପୁତ୍ର ସନ୍ଥ ସାଧକ ପାଲଟିଯିବା ସଙ୍ଗେ ସଙ୍ଗେ ବିଶ୍ୱକୁ ଶାନ୍ତି ମୈତ୍ରୀ ଓ ଐଶ୍ୱର୍ଯ୍ୟ ଚେତନାରେ ଆଲୋକିତ କରିଥାଏ। ଅବିଭକ୍ତ କଟକ ଜିଲ୍ଲାର ଓଳାଶୁଣି ପୀଠ ଅଧୁନା ଯାଜପୁର ଜିଲ୍ଲାର ପଲେଇ ଗ୍ରାମରେ ଅବସ୍ଥିତ। ଏହି ଓଳାଶୁଣି ଧାମ କଟକ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସଙ୍ଗମସ୍ଥଳୀ। ଦେଖିବା ଏ ରିପୋର୍ଟରୁ। ସନ୍ତ ଅରକ୍ଷିତ ଦାସଙ୍କ 182ତମ ମହାପ୍ରଳୟ ତିଥି ଅବସରରେ ଉତ୍ସବ ମୁଖରିତ ଓଳାଶୁଣି ପୀଠ। ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ପୁଣ୍ୟ ପୀଠରେ ଉପସ୍ଥିତ ହୋଇ ସନ୍ଥଙ୍କ ସମାଧି ଦର୍ଶନ ସହିତ ବିଭୋକୃପା ଲାଭ କରିବା ଜଣାପଡ଼େ। ପୋଡ଼ପିଠା ଭୋଗ ଓ ଶୁଖୁଆ ଭୋଗ ଏହି ପୀଠରେ ଭୋଗ କରାଯାଇଥାଏ। ଓଳାଶୁଣିରେ ପୋଡ଼ପିଠାକୁ ଏକ ସ୍ୱତନ୍ତ୍ର ଭୋଗ ଭାବରେ ମାନ୍ୟତା ଦିଆଯାଇଛି। ତେବେ ବ୍ରହ୍ମଲୀଳା ସାଧକ ମହାମଣ୍ଡଳୀ ଗୀତାର ସ୍ରଷ୍ଟା ତଥା ପ୍ରଖ୍ୟାତ ଯୋଗୀ ଅରକ୍ଷିତ ଦାସ ବଡ଼ଖେମୁଣ୍ଡିର ଯୁବରାଜ ପଦବୀ ତ୍ୟାଗ କରି ପର୍ବତ ଉପରେ ସାଧନା କରିବା ସହ ସିଦ୍ଧିତ୍ୱ ହାସଲ କରି ଜଗତକୁ ଦିବ୍ୟ ସତାର ଜ୍ଞାନରେ ପ୍ଲାବିତ କରିପାରିଛନ୍ତି। ଓଳାଶୁଣି ମେଳା ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଯେଉଁ ଓଳାଶୁଣି ମେଳାର ପ୍ରକୃତ ତାତ୍ପର୍ଯ୍ୟ ହେଉଛି ମହାପୁରୁଷ ଅରକ୍ଷିତ ଦାସ ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ବ୍ରହ୍ମଲୀନ ହୋଇଥିଲେ, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଥିଲେ। କାହିଁକି ନା ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଲେଖିଯାଇଥିଲେ, ଜୀବିତ ଥିବା ଅବସ୍ଥାରେ ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି ଏକାକାର ରହି ସବୁ ଶୋଭା ଏକାଦଶୀ ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ସେ ଇଚ୍ଛା ପ୍ରକାଶ କରିଥିଲେ ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ତାହା ମହାପ୍ରଭୁ ତାଙ୍କୁ ସାକାର କରିଥିଲେ। ତେବେ ମେଳା ମହୋତ୍ସବ କହିଲେ ରାଜ୍ୟର ଏକ ପ୍ରମୁଖ ପୀଠ ଓଳାଶୁଣିକୁ ବୁଝାଏ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ସନ୍ଥ ଅରକ୍ଷିତ ଦାସଙ୍କୁ ଦୈବବାଣୀ ହୋଇଥିଲା ଓଳାଶୁଣି ପୀଠରେ ଦିନେ ସ୍ୱୟଂ ବଡ଼ ଠାକୁର ବିରାଜମାନ କରିବେ ଓ ଭକ୍ତମାନଙ୍କୁ ଦର୍ଶନ ଦେବେ। କେବଳ ଦେବୀ ଭାବରେ ନୁହନ୍ତି, ଜଗତ କଲ୍ୟାଣ ପାଇଁ ଓଳାଶୁଣି ପୀଠରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭକ୍ତମାନଙ୍କ ମନବାଞ୍ଛ ପୂରଣ ପାଇଁ ପ୍ରଭୁଙ୍କ ଆବିର୍ଭାବ ହୋଇଥାଏ। ସନ୍ଥ ଅରକ୍ଷିତ ଦାସ ମହାପୁରୁଷଙ୍କର ଆଜି 182ତମ ସାଧ ମହାସମାଧି ଦିବସ। ଏହି ଅବସରରେ ଏଠି ସକାଳ ଆଜି ତାଙ୍କର ମହୋତ୍ସବ ସରିଗଲାଣି। ପ୍ରାୟ 30-40 ହଜାର ଲୋକ ଉର୍ଦ୍ଧ ଲୋକ ଏଠି ପ୍ରସାଦ ସେବନ କରିଥିଲେ, ବର୍ତ୍ତମାନ ବି ପ୍ରସାଦ ସେବନ ଚାଲୁ ରହିଛି। ଏ ମେଳା ଦୀର୍ଘ 10 ଦିନ ଧରି ଚାଲିବ। ନିବେଦିତା ଓଝା, ମୁଁ କେଉଁଝରରୁ ଆସିଛି, କେଉଁଝର ଆନନ୍ଦପୁରରୁ ଆସିଛି। ଏଠିକି ମୁଁ ପ୍ରାୟ ସବୁ ବର୍ଷ ଆସେ। ଏଠିକା କଡ଼ାକଡ଼ି ବ୍ୟବସ୍ଥା ବି ବହୁତ ବଢ଼ିଆ, ପୋଲିସ ସୁରକ୍ଷା ବହୁତ ବଢ଼ିଆ ଏଠି ଚାଲିଛି। ତାପରେ ଏଠି ଆମେ ପୋଡ଼ପିଠା ଭୋଗ ହୁଏ। ଏଠି ପ୍ରତ୍ୟେକ ବର୍ଷ ଆମର ଭୋଗ କରିବାକୁ ଯାଏ ଆସୁ, ବହୁତ ମଜା ଲାଗେ। ପ୍ରାୟ ଏଠି ଦେଖନ୍ତୁ ଆପଣ କଡ଼ାକଡ଼ି କେତେ ସୁନ୍ଦର ଭାବେ ହେଉଛି। ପୋଡ଼ପିଠା ଶୁଖୁଆ, ଏଠି ତ ମେନ୍ ଭୋଗ ହେଲା ପୋଡ଼ପିଠା ଆଉ ଶୁଖୁଆ। ଶୁଖୁଆ ଭୋଗ କଲୁ ଆଉ ବହୁତ ଖୁସି ଲାଗୁଛି ଏଠି। ତେବେ କେବଳ ଧର୍ମର ପ୍ରଚାର କିମ୍ବା ଆଧ୍ୟାତ୍ମିକ ଚେତନାରେ ମହକି ଉଠେ ଏହି ପୀଠ, ସେ କଥା ନୁହେଁ। ଏହି ସ୍ଥାନରେ ମେଳାର ବ୍ୟବସାୟୀ ଓ ଗ୍ରାହକମାନଙ୍କୁ ଦେଖିବାକୁ ମଧ୍ୟ ମିଳେ। ଜାତି ଜାତିକା ରଙ୍ଗ ବେରଙ୍ଗର ପସରା ମିଳି 2 ସପ୍ତାହ ପର୍ଯ୍ୟନ୍ତ ଏଠାରେ ଭଲ 2 ପଇସା ରୋଜଗାର କରନ୍ତି ଲୋକେ। ପୁଣି ଅପେକ୍ଷା ଆର ବରଷକୁ, କଳା ସାହିତ୍ୟ ସଂସ୍କୃତି ଓ ଭାଇଚାରା ବାଣ୍ଟିବାର ଆଉ ଗୋଟିଏ ପ୍ରତୀକ୍ଷିତ ମୁହୂର୍ତ୍ତକୁ। କଟକ ଜିଲ୍ଲା ମାହାଙ୍ଗାରୁ ଶୁଭାଶିଷ ବସୁନ୍ତରାୟଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।